ମା ସାନ ଆସିବା 4 ଦିନ ହେଲାଣି, ତାକୁ କାହିଁ ରୋଷେଇ ଘରକୁ ଆସିବାର ତ ମୁଁ ଦେଖୁନି। ହଁ ବଡ଼, ସେ ତ 4 ଦିନ ହେଲା ଆସିଲାଣି, ସେ ତ କିଛି କରୁନି। ତୁ ଗୋଟେ କାମ କରେ, ମୋତେ ଟିକେ ଚାହା କରିଦେ, ମୁଁ ସେଇ ବାହାନାରେ ଯାଇ ତାକୁ କହିଦେଇ ଚା ନେଇଯାଆନ୍ତୁ, ତାକୁ ଦେଇଦେଇ କହିବେ ଆସିବା ପାଇଁ। ସାନ ବୋଉ ଚା ନେ। ମା ମୁଁ ତ ସକାଳୁ ସକାଳୁ ଚା ପିଇ ସାରିଛି, ହେଲେ ଭୋକ ଲାଗିଲାଣି, ଖାଇବାକୁ କିଛି ଦେଉନାହାନ୍ତି। ଭୋକ ଲାଗିଲାଣି? ସେପଟେ ତ ବଡ଼ ବୋଉ ରୋଷେଇ ଘରେ ହଇରାଣ ହେଉଛି, ତା ସହିତ ଯାଇ ଟିକେ ସାହାଯ୍ୟ କରିଦେଲେ ବେଣୁସୁ ରୋଷେଇ ସଜାନ୍ତା, ସାଙ୍ଗ ହେଇକି ସମସ୍ତେ ଖାଇଦିଅନ୍ତେ। ମା ଆଗ ଛକ ତ ଆସିଥିଲି, କାହିଁ ରୋଷେଇ କରିବା ପାଇଁ କହୁନଥିଲେ, ଏଛେକେ ଆସିବା ଜମା 4 ଦିନ ହେଇଛି କି ନାହିଁ, ମୋତେ ରୋଷେଇ କରିବା ପାଇଁ ପଠେଇଲେଣି ନା। ଆରେ ଆଗ ଛେକେ ଆସିଥିଲୁ 1 ମାସ ପାଇଁ, ସେଥିପାଇଁ ତୋତେ କେହି କିଛି କହିନଥିଲେ। ଏବେ ଯେତେବେଳେ ପଳେଇ ଆସୁଛୁ ସବୁଦିନ ରହିବା ପାଇଁ, କିଛି ନା କିଛି କରିବୁ ନା, ଘର କାମ ପୁଣି ଶିଖିବୁ କେମିତି। ଯା ବଡ଼ ବୋଉ ସାଥିରେ ମିଶିକି ଘର କାମ ସବୁ କରିଦେବୁ, ସାଙ୍ଗ ହେଇକି ଆମେ ଖାଇବା ହେଲା। ଠିକ୍ ଅଛି ମା, ତମେ ମୋତେ ସବୁବେଳେ ଏଇଭଳି ଭାବେ ଭଲରେ ମୋତେ କହିଦେବ, ମୁଁ ସବୁ କାମ କରିଦେବି। ତୁ ଯଦି ଭଲରେ ବୁଝିଯିବୁ, ମୁଁ ଭଲରେ କହିବାରେ ମୋର ଅସୁବିଧା କ'ଣ? ସେଥିପାଇଁ କହୁଛି ମିଶିକି ସବୁ କାମ କରିଦେବା, ସାଙ୍ଗ ହେଇ ଶାଶୁ ବୋଉ ଆମେ ସମସ୍ତେ ଖାଇବା ହେଲା।